ପୁରୀର ସମୁଦ୍ର ତଟରେ ଏକ ରହସ୍ୟମୟ ମନ୍ଦିର ଅଛି, ବେଡ଼ି ହନୁମାନ ମନ୍ଦିର। ଏଠାରେ ଆଜି ମଧ୍ୟ ଭଗବାନ ହନୁମାନ ସୁନାର ଶୃଙ୍ଖଳରେ ବନ୍ଧା ଅଛନ୍ତି ବୋଲି ମନାଯାଏ। ଏହି କଥା ଶୁଣିଲେ ମନରେ ପ୍ରଥମ ପ୍ରଶ୍ନ ଉଠେ ଯେ ହନୁମାନଙ୍କୁ ରାବଣ ଭଳି ଅହଙ୍କାରୀ ମଧ୍ୟ ବନ୍ଧି ପାରିନଥିଲେ, ସେମାନଙ୍କୁ ଏଠାରେ କିଏ ଏବଂ କାହିଁକି ବନ୍ଧିଲେ? ଏହି କଥାର ମୂଳରେ ରହିଛି ସମୁଦ୍ର ଦେବଙ୍କ ଅନନ୍ୟ ଭକ୍ତି। ସମୁଦ୍ର ଦେବ ଭଗବାନ ଜଗନ୍ନାଥଙ୍କ ପ୍ରତି ଏତେ ଭାବବିହ୍ୱଳ ଥିଲେ ଯେ ତାଙ୍କ ଚରଣ ସ୍ପର୍ଶ କରିବାର ଆକାଂକ୍ଷାରେ ସେ ନିଜର ପ୍ରଚଣ୍ଡ ତରଙ୍ଗ ସହିତ ପୁନଃ ପୁନଃ ପୁରୀ ଦିଗକୁ ଆଗେଇ ଆସୁଥିଲେ। ତାଙ୍କର ଭକ୍ତି ନିର୍ମଳ ଥିଲା, କିନ୍ତୁ ତାହାର ପରିଣାମ ଭୟଙ୍କର। ସମଗ୍ର ସହର ପୁନଃ ପୁନଃ ବିନାଶର କଗାରକୁ ପହଞ୍ଚୁଥିଲା। ପୁରୀକୁ ଏହି ସଙ୍କଟରୁ ବଞ୍ଚାଇବା ପାଇଁ ଭଗବାନ ଜଗନ୍ନାଥ ହନୁମାନଙ୍କୁ ସମୁଦ୍ର ତଟରେ ପହରା ଦେବାକୁ ଆଦେଶ ଦେଲେ। ହନୁମାନଙ୍କର ଉପସ୍ଥିତିରେ ସମୁଦ୍ର ଶାନ୍ତ ହୋଇଗଲା, ମନେ ହେଲା ଯେନେ ତାହାର ଶକ୍ତି ଉପରେ ଏକ ନିୟନ୍ତ୍ରଣ ଲାଗିଗଲା। କିନ୍ତୁ ଏହି ଶାନ୍ତି ସ୍ଥାୟୀ ହୋଇପାରିଲା ନାହିଁ। ହନୁମାନ ରାମଭକ୍ତିରେ ଲୀନ ଥିବା ଏକ ଅନନ୍ୟ ଭକ୍ତ ଥିଲେ। ପୁରୀର କେଉଁଠି ଯେତେବେଳେ ରାମନାମର ଭଜନ କିମ୍ବା କୀର୍ତ୍ତନ ଗୁଞ୍ଜି ଉଠୁଥିଲା, ସେ ପହରା ଛାଡ଼ି ସେଠାକୁ ଆକର୍ଷିତ ହୋଇ ଚାଲିଯାଉଥିଲେ। ତାଙ୍କର ଅନୁପସ୍ଥିତିରେ ସମୁଦ୍ର ପୁଣି ସୁଯୋଗ ପାଉଥିଲା ଏବଂ ପୁନର୍ବାର ଉଗ୍ର ହୋଇ ସହରକୁ ଭୟଭୀତ କରୁଥିଲା। ପରିସ୍ଥିତି ଗୁରୁତର ହୋଇଯାଇଥିଲା। ତେବେ ଭଗବାନ ଜଗନ୍ନାଥ ଏକ ଏମିତି ସିଦ୍ଧାନ୍ତ ନେଲେ, ଯାହା କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। ସେ ସ୍ୱୟଂ ସମୁଦ୍ର ତଟକୁ ଆସି ହନୁମାନଙ୍କୁ କହିଲେ, ତୁମର ଶକ୍ତି ଅପାର। ତୁମକୁ କେହି ରୋକି ପାରିବେ ନାହିଁ। ସେହିପାଇଁ ଆଜି ମୁଁ ନିଜେ ତୁମକୁ ତୁମର କର୍ତ୍ତବ୍ୟର ବେଡ଼ିରେ ବାନ୍ଧୁଛି। ଏହା କୌଣସି ଦଣ୍ଡ ନୁହେଁ, ବରଂ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କର୍ତ୍ତବ୍ୟ ଓ ବିଶ୍ୱାସର ଏକ ପବିତ୍ର ପ୍ରତୀକ। କୁହାଯାଏ ଯେ ଯେଉଁ ସ୍ଥାନରେ ଭଗବାନ ଜଗନ୍ନାଥ ହନୁମାନଙ୍କୁ ବାନ୍ଧିଥିଲେ, ସେହି ସ୍ଥାନରେ ପରେ ବେଡ଼ି ହନୁମାନ ମନ୍ଦିର ସ୍ଥାପିତ।